ଏରିଆ ଆମର ଛୋଟ ନା, ବହୁତ ବଡ଼ ବଡ଼ ଏରିଆ। ପୁଣି ଆପଣଙ୍କ ଏବେ ଦେଖିବେ, ଦରଦାମ ମଧ୍ୟ ବୃଦ୍ଧି ହେଇଛି। ଡବଲ ଇଞ୍ଜିନ୍ ସରକାର ଯେଉଁ ଦିନରେ ହେଲାରୁ ଆପଣ ଦେଖୁଛନ୍ତି, 2014ରୁ ପେଟ୍ରୋଲ ଦର କେତେ ଥିଲା, ଆଜି ଗ୍ୟାସ୍ ଦର କେତେ ଅଛି ସବୁ। ପୁଣି ଯଦି ଦେଖିବା, ସାଂସଦମାନଙ୍କର ଯଦି ଦରମା ବଢ଼ିଲା, ତାହେଲେ ନିଶ୍ଚିତ ଭାବରେ ବିଧାୟକମାନଙ୍କ ମଧ୍ୟ ଦରମା ବଢ଼ିବା ଆବଶ୍ୟକତା ଅଛି। ଦେଖନ୍ତୁ, ଯେଉଁପରି ଭାବରେ ପୂର୍ବତନ ବିଧାୟକମାନେ ରୋଗାଗ୍ରସ୍ତ ହେଲାଣି, ତାଙ୍କର ପାଉନାହିଁ, ଟ୍ରିଟମେଣ୍ଟ ହେବାକୁ ପାଉନାହିଁ, ଆମେ ମଧ୍ୟ ଦେଖୁଛୁ, ତାଙ୍କର ବି ମଧ୍ୟ ପେନ୍ସନ୍ ବୃଦ୍ଧି ହେବା ନିହାତି ଆବଶ୍ୟକ। ନାଇଁ, ଦେଖନ୍ତୁ, ଦରମା ତ ବଢ଼ିଲା, ମିନ୍ସ ତାଙ୍କର ବି ପେନ୍ସନ୍ଟା ବଢ଼ିବ। ତାଙ୍କ ଆଜିକାଲିର ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଲାଣି, ପୁଣି ମେଡ଼ିକାଲର ଯେଉଁ ପ୍ରକାର ଆମର ଖର୍ଚ୍ଚ ବଢ଼ୁଛି, ସେ ଅନୁସାରେ ତ ପେନ୍ସନ୍ ମଧ୍ୟ ବିଧାୟକମାନଙ୍କର ବଢ଼ିବା ଆବଶ୍ୟକତା ଅଛି। ଯେତେବେଳେ ବୟସ ଅଧିକା ଅଧିକା ହେଉଛି, ରୋଗଗ୍ରସ୍ତ ମଧ୍ୟ ହେଉଛନ୍ତି, ନିଶ୍ଚିତ ଭାବରେ ଦରମା ଏବଂ ଦରମା ବଢ଼ିଲେ ଆପେ ଆପେ ପେନ୍ସନ୍ ମଧ୍ୟ ବଢ଼ିବ ଆଜ୍ଞା। ସାର୍, ଅନ୍ୟ ଏକ ପ୍ରସଙ୍ଗ ଯିବା। ଓଡ଼ିଆ ଅସ୍ମିତାକୁ ଆପଣମାନେ ଯେମିତି ଟାଟୋ କରୁଥିଲେ, ଜଗନ୍ନାଥଙ୍କୁ ନେଇକି ବିରୋଧ କରିଥିଲେ ଗୋଡ଼ରେ, ସେଠି ଟାଟୋ କରିବା ପାଇଁ ଗୋଆରେ କହିଛନ୍ତି ଯେ ଟାଟୋ ନ କଲେ ମାଡ଼ ହେବ, ଓଡ଼ିଆମାନଙ୍କୁ ମାଡ଼ ହେଉଛି। କିପରି ଦେଖୁଛନ୍ତି ୟାକୁ? ଡବଲ ଇଞ୍ଜିନ୍ ସରକାର ଓଡ଼ିଆ ଅସ୍ମିତା କହିଗଲେ ଓଡ଼ିଆମାନଙ୍କୁ ମାଡ଼। ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଆମ ଓଡ଼ିଆ ଅସ୍ମିତା କହିକିରି ଯେଉଁ ଆଜି ବିଧାନସଭା ଭିତରକୁ ଆସିଛନ୍ତି, ଶାସକ ଦଳରେ ଆସିଛନ୍ତି, ଓଡ଼ିଆମାନଙ୍କ ପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ଅଛି। କିନ୍ତୁ ଆଜି ଆମେ ମହିଳାମାନଙ୍କୁ ସମ୍ମାନ ଦେଉନାହାନ୍ତି। ତ ଓଡ଼ିଆ ଅସ୍ମିତା କହି କହି ଯେମିତି ଆସିଥିଲେ, ଗତ ପୂର୍ବତନ ସରକାର ଯେମିତି ଆମ 5T କହିକିରି ଆସିଥିଲେ ଏବଂ ଏବେ ଶାସକ ଦଳ ଓଡ଼ିଆ ଅସ୍ମିତା କହିକିରି ଆସୁଛନ୍ତି, 5T କେମିତି ବୁଡ଼ିଗଲା, ଓଡ଼ିଆ ଅସ୍ମିତା କହିକିରି ମଧ୍ୟ ଏ ସରକାର ବୁଡ଼ିଯିବ।